କାହା ହାତରେ ତ୍ରିରଙ୍ଗା ତ କାହା ମୁହଁରେ ତ୍ରିରଙ୍ଗା ପୁଣି କାହା ଦେହରେ ତ୍ରିରଙ୍ଗା ଏଇଥିରୁ ହିଁ ଠିକ୍ ବାରି ହେଉଥିଲା କେମିତି ବାରବାଟି ମୁହାଁ ଥିଲା ହଜାର ହଜାର କ୍ରିକେଟ୍ ଫ୍ୟାନ୍ସଙ୍କ ଦେହ ମନ ଆଉ ପ୍ରାଣ ଅଢ଼େଇ ବର୍ଷର ବ୍ୟବଧାନ ପରେ ଓଡ଼ିଶାକୁ କ୍ରିକେଟ୍ ଫେରିଥିବାରୁ ନିଜ କ୍ରିକେଟିଂ ହିରୋକୁ ଚିୟର କରିବା ପାଇଁ ଆଜି ଦିନ ଦ୍ୱିପହର ପରଠାରୁ ଜନସମୁଦ୍ର ପାଲଟିଥିଲା ଷ୍ଟାଡିୟମର ଚତୁଃପାର୍ଶ୍ୱ ଟିକେଟ୍ ଧରି ଗ୍ୟାଲେରୀରେ ଏଣ୍ଟ୍ରି କରିବାକୁ ଦର୍ଶକ ଲମ୍ବା ଲାଇନ୍ରେ ଛିଡ଼ା ହୋଇଥିଲେ ବି ସମସ୍ତଙ୍କ ମନରେ ଥିଲା ଭରପୁର ଜୋଶ ଆଉ ଉତ୍କଣ୍ଠା ବିରାଟ ରୋହିତ ରାହୁଲ ବୁମ୍ରାଙ୍କ ପରି ବଡ଼ ଖେଳାଳିଙ୍କୁ ମିସ୍ କରିଥିଲେ ମଧ୍ୟ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା ଜିତିବ ଇଣ୍ଡିଆ କାଲି ଯେଉଁ ଆମର ଯେଉଁ ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଥିଲା କାଲି ହାର୍ଦ୍ଦିକ ପାଣ୍ଡ୍ୟା ହେଇଗଲା ରିଷଭ ପନ୍ଥ ଶ୍ରେୟର ସେମାନେ ବହୁତ ବଡ଼ ବଡ଼ ଛକା ଗ୍ୟାଲେରୀ ମାରୁଥିଲେ ତ ଆମେ ଆଜି ଆଶା କରୁଛୁ ପବ୍ଲିକ୍ ଯେଉଁଟାକି ଆଜିକା ଡେଟ୍ରେ ସେମାନେ ହ୍ୟାଟ୍ରିକ୍ ଛକା ବି ମାରିବେ ଆଉ ବହୁତ ବଡ଼ ବଡ଼ ଛକା ମାରିବେ ଆଉ ସେଥିରେ ଆମେ ବହୁତ ଖୁସି ରହିବୁ ଜିତେଗା ବହୁତ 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 ଏକ୍ସାଇଟେଡ୍ ଅଛୁ ହାର୍ଦ୍ଦିକ ପାଣ୍ଡ୍ୟା ଇଣ୍ଡିଆ ଆଜି ଫାଇନାଲ୍ ଜିତିବ ଏଇଟା ଫାଇନାଲ୍ ବହୁତ ଉତ୍ସୁକତା ସହିତ ଆମେ ଜଗିଥିଲୁ କେବେ ଆମ ଓଡ଼ିଶାରେ ମ୍ୟାଚ୍ ହେବ ଆଜି ଆସୁଛୁ ବହୁତ ଖୁସି ଅଛୁ ଇଣ୍ଡିଆ ଆଜି ନିଶ୍ଚିତ ଜିତିବ ଏଇଠି ୟାଙ୍କୁ ଦେଖନ୍ତୁ ଏ ହେଉଛନ୍ତି ଗଞ୍ଜାମର ବ୍ରହ୍ମାନନ୍ଦ ଆଚାର୍ଯ୍ୟ ହିଂସା ଦ୍ୱେଷ ଭୁଲି ଘୃଣା ରୂପକର ଆକାଶର ଛାତି କୁଚିରି ଶାନ୍ତି ପ୍ରୀତି ଓ ମୈତ୍ରୀର ବାର୍ତ୍ତା ବାଣ୍ଟିବା ପାଇଁ ସମସ୍ତଙ୍କୁ କରୁଛନ୍ତି ଅପିଲ୍ ସେହିପରି 2015ରେ ଘଟିଥିବା ବୋତଲ ଫିଙ୍ଗା ଘଟଣା ପରେ ବାରବାଟି ନିନ୍ଦିତ ହୋଇଥିବାରୁ କିଛି ଫ୍ୟାନ୍ସ ସରି ଅପିଲ୍ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା 2015ରେ ବାରବାଟି ଷ୍ଟାଡିୟମରେ କ୍ରିକେଟ୍ ଖେଳ ଦେଖୁଥିଲି ସେ ସମୟରେ ମୋ ପଛରେ ବୋତଲ ମାଡ଼ ହେଲା ବୋତଲ ମାଡ଼ ହେବା ଦ୍ୱାରା ମୁଁ ଖେଳ ଅଧା ମାନେ ଡରିକିରି ବାହାରକୁ ପଳାଇଆସିଲି ତ ଏଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଶାନ୍ତି ଓ ପ୍ରେମର ବାର୍ତ୍ତା ବାଣ୍ଟିବାକୁ ଆସିଛି ଯେହେତୁ କ୍ରିକେଟ୍ ପ୍ରେମୀମାନେ ବହୁତ ଉତ୍ସାହିତ ହୋଇ ଭାବପ୍ରଣତ ହେଉଛନ୍ତି ଯାହାଦ୍ୱାରା କି ଯଦି ହାରିବା ଜିତିବାରେ କିଛି ଲକ୍ଷଣ ଦେଖାଦେଲେ ସେମାନେ ବିଶୃଙ୍ଖଳିତ ଆଚରଣ କରିଥାନ୍ତି 2015ରେ ଯେତେବେଳେ ସାଉଥ ଆଫ୍ରିକା ଟିମ୍ ଆସିଥିଲା ତ କଟକରେ କ'ଣ ହେଇଥିଲା ତ ସେଠି ସେ ଟାଇମ୍ରେ ସୁନୀଲ ଗାଭାସ୍କର ମଧ୍ୟ କହିଥିଲେ ଯେ ବାରବାଟୀ ଷ୍ଟାଡିୟମକୁ ଲାଇଫ୍ ଟାଇମ୍ ପାଇଁ ବ୍ୟାନ୍ କରିଦିଆଯାଉ ସେଥିପାଇଁ ଏଇଟା ଗୋଟେ ମେସେଜ୍ ଆଉ ସାଉଥ ଆଫ୍ରିକା ଟିମ୍କୁ ଆମେ ଥ୍ୟାଙ୍କସ୍ ଜଣାଉଛୁ ସେ ଆଉ ଥରେ ପୁଣି ଆସିଛି ମଧ୍ୟ ଏଠିକି ଖେଳିବା ପାଇଁକି 4:50ରେ ଉଭୟ ଦଳର ଖେଳାଳି ଷ୍ଟାଡିୟମ ଅଭିମୁଖେ ଯାଇ 5:30ରେ ଷ୍ଟାଡିୟମରେ ପହଞ୍ଚିଥିଲେ ଏହାରି ଭିତରେ ରାସ୍ତାର ଦୁଇ ପାର୍ଶ୍ୱରେ ଥିଲା ଫ୍ୟାନ୍ସଙ୍କ ଖଚାଖଚ ଭିଡ଼ ଆଜିର ମ୍ୟାଚ୍ ପାଇଁ ବାରବାଟିରେ ନୂଆ ଫ୍ଲଡ୍ ଲାଇଟ୍ ସାଙ୍ଗକୁ ଆଉଟଫିଲ୍ଡ ଡ୍ରେସିଂ ରୁମ୍ ଗ୍ୟାଲେରୀ ସବୁକିଛି ନୂଆ ରୂପ ଦିଆଯାଇଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍